ଆଣିଲେ ଚାଉଳ ଚୁନା ଆଣିଲେ ଚାଉଳ ଚୁନା ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା କବାଟ ଖୋଲି ଦେଖିଲା ଟୁଆଁ ବାଘ ମାମୁଁ ହେ ଆସ ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ ଚଉକି କଲା କଟ କଟ ବାଘ ମାମୁଁ ଛଟପଟ ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା କବାଟ ଖୋଲି ଦେଖିଲା ଟୁଆଁ ବାଘ ମାମୁଁ ହେ ଆସ ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ ଚଉକି କଲା କଟ କଟ ବାଘ ମାମୁଁ ଛଟପଟ ଆଣିଲେ ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା କବାଟ ଖୋଲି ଦେଖିଲା ଟୁଆଁ ବାଘ ମାମୁଁ ହେ ଆସ ଚକୁଳି ଚିନି ଚଟଣି ଖାଇ ଚଟଣି ଖାଇ ଚଉକି ଉପରେ ବସ ଚଉକି କଲା କଟ କଟ ବାଘ ମାମୁଁ ଛଟପଟ ଆଜି କ'ଣ ଖାଇଛୁ? ଭାତ ପାଠ ପଢିଛୁ ଗାଧୁ କରିଛୁ ଆଉ ବଆ ଖାଇଛି ନେଲସି ଲଗେଇଛି ନେଲସି କିଏ ଲଗେଇ ଦେଇଛି କୋଉ ମାମା ମୁଁ ମାମା ନାଁ କ'ଣ ଆଉ ମୋ ନାଁ କ'ଣ କହୁନୁ 1 2 3 4 5 6 7 8 9 10 7 8 9 ଏକ ଏକ ଦୁଇ 2 1 3 1 2 मगा मगा
ତୁ ଶୁଣିବୁ ନାଇଁ